ସମସ୍ତଙ୍କୁ ଶୁଭ ସକାଳ। ବିଶେଷ ସୂଚନା ରହିଛି, ଏହି ଭିଡ଼ିଓରେ କୌଣସି ପଶୁ ଓ ପକ୍ଷୀଙ୍କ ବ୍ୟବହାର ହୋଇନାହିଁ ଏବଂ ଆଘାତ ଦିଆଯାଏ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆନିମେସନ୍ ମାଧ୍ୟମରେ କରାଯାଇଛି। No animals were harmed. ତ ଏଇ କବିତାଟି ଆମର ଗଧ ଓ ବାଘ ଉପରେ ରହିଛି। ଇସପ କବିତାଟି ଏଇଟା। କବିତାଟିକୁ ସମ୍ପୂର୍ଣ୍ଣ ଦେଖିଲେ ଭଲ ଲାଗିବ। ଏଇ କବିତାରେ ଆମର ଗଧ ଆଉ ବାଘ ବିଷୟରେ ରହିଛି। ଗଧ କିପରି ଚତୁରତାର ସହ ବାଘକୁ ହରାଇ ତା କବଳରୁ ଛାଡ଼ି ପଳାଇଛି। ତ ଏଇ କବିତାଟି ଶୁଣିବା। ତ ପ୍ଲିଜ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please subscribe my YouTube channel. କବିତାଟାକୁ ପଢ଼ିବା, ଆଗକୁ ଯିବା। ଦିନେ ଗୋଟେ ଗଧ ପଡ଼ିଆରେ ଚରି ଖାଉଥିଲା ଦୁବ ଘାସ। ଘାସ ଖାଉ ଖାଉ ଯାଇ ପହଞ୍ଚିଲା ସେ ଗାଁ ଜଙ୍ଗଲ ପାଶ। ପାଶ ମାନେ ପାଖରେ, ଜଙ୍ଗଲ ପାଖରେ ପହଞ୍ଚିଲା ଗଧ। ହଠାତ୍ ଗୋଟିଏ ମହାବଳ ବାଘ ଆସି ବାଟ ଗଳାଇ। ତ ଗୋଟେ ବାଘଟେ ଗଧର ବାଟରେ ଛେକିଲା। ଗଧ ବିଚାରିଲା, ଆଜି ପ୍ରାଣ ଗଲା ମୋର, କି ବୁଦ୍ଧି କରିବି ମୁଇଁ? ଗଧର ମୁଣ୍ଡରେ ଟିକେ ବୁଦ୍ଧି ପଶିଲା ନାହିଁ। ଦୌଡ଼ିଲା ବାଘ, ଦୌଡ଼ି ଆସିବ, ଉପରେ ବସିବ ମାଡ଼ି। ବାଘର ଯେହେତୁ ଦ୍ରୁତ ଗତିରେ ଦୌଡ଼େ, ତ ଗଧ ସେଠି ଆଉ ତା ଜୀବନ ବଞ୍ଚେଇ ପାରିବ ନାହିଁ। ଯଦି ଠିଆ ହୋଇ ରହିବ ଏଠାରେ, ବେକକୁ ଦେବ ସେ ମୋଡ଼ି। ଏପରି ଭାବି ସେ ଛୋଟେଇ ଚାଲିଲା। ବାଘ ପଚାରିଲା, କିରେ, କିସ ପାଇଁ ତୁହି ଚାଲୁଛୁ ଛୋଟେଇ, ପାଦ ପକାଉଛୁ ଧୀରେ ଧୀରେ? ଗଧ କହେ, ଆଜ୍ଞା, ଗୋଟେ ବଡ଼ କଣ୍ଟା ପାଦରେ ଯାଇଛି ପଶି, ସେଥିପାଇଁ ମୁହିଁ ଚାଲି ନପାରଇ, ପାରୁନାହିଁ ଉଠି ବସି। ବାଘ କହେ, ଆଜି ତୋତେ ମୁଁ ଖାଇବି, ମେଣ୍ଟାଇବି ମୋର ଭୋକ। ପାଦେ ଫୁଟିଥିବା କଣ୍ଟା ପାଇଁ ତେଣୁ କର ନାହିଁ ଜମା ଶୋକ। ଜମା ମନ ଦୁଃଖ କର ନାହିଁ, କଣ୍ଟା ଯେହେତୁ ପଶିଛି। ଗଧ କହେ, ଆଜ୍ଞା, ମୋତେ ତ ଖାଇବେ, ଶୁଣନ୍ତୁ ମୋ ନିବେଦନ। ପାଦରୁ କଣ୍ଟାଟା ବାହାର ନ କରି ଖାଇଲେ ହାରିବେ ପ୍ରାଣ। ଯଦି ପାଦରୁ କଣ୍ଟା ନ ବାହାର କରି ଖାଇଲା, ତାହେଲେ ସେ କଣ୍ଟାଟା ତା ତଣ୍ଟିରେ ଲାଗିଯିବ। ତେଣୁକରି ଗଧ କହୁଛି, ତଣ୍ଟିରେ କଣ୍ଟାଟା ଲାଗିଯିବ ଯଦି, ଅକାରଣେ ଯିବେ ମରି। ତେଣୁ ଅନୁରୋଧ, ପାଦରୁ କଣ୍ଟାଟା ଦିଅନ୍ତୁ ବାହାର କରି। ବାଘ ବିଚାରିଲା, ବିଚରା ଗଧଟି କହୁଅଛି ସତ କଥା। ଗଧକୁ କହିଲା, ଟେକ୍ ତୋର ଗୋଡ଼, କେଉଁଠି ହେଉଛି ବ୍ୟଥା? ଏ ସମୟେ ଗଧ ବାଘର ମୁହଁକୁ ମାରିଲା ନିର୍ଘାତ ଲାତ। ଯେତେବେଳେ ସିଏ ଦେଖୁଥିଲା, ସେଇ ଟାଇମ୍ରେ ତା ମୁହଁରେ ଦେଲା ଲାତଟେ। ଝର ଝର ହୋଇ ବହିଲା ରକତ, ଭାଙ୍ଗିଗଲା ଚାରି ଦାନ୍ତ। ଚାରିଟା ଦାନ୍ତ ତାର ଭାଙ୍ଗିଦେଲା। ଭରମିଲା ମୁଣ୍ଡ, ଚେତନା ହରାଇ ବାଘ ଗଲା ତଳେ ପଡ଼ି। ଭରମିଲା ମାନେ ତା ମୁଣ୍ଡ ବୁଲେଇଲା। ଡିଆଁ ମାରି ଗଧ ପଳାଇଲା ଦୂରେ ଆନନ୍ଦରେ କରି ରଡ଼ି। ଗଧ ଡିଆଁ ମାରି ଦୌଡ଼ି ପଳେଇଲା ବାଘ ଯେତେବେଳେ ପଡ଼ିଗଲା। ଆଉ ତ ନିଜର ବୋକାମି ବୁଝିପାରି ବାଘ ଲାଜେ ପଳାଇଲା ବଣେ। ବଣକୁ ବାଘ ପଳେଇଲା। ନିର୍ବଳୁଆ ହୋଇ ଛାର ଗଧଟାଏ ବୁଦ୍ଧିରେ ବାଘକୁ ଜିଣେ। ସାଧାରଣ ନିର୍ବଳୁଆ ଗଧଟା ତ, ସେ ଠିକ୍ ଉଚିତ ସମୟରେ ତାର ବୁଦ୍ଧି ବିଚାରି, ତ ସମସ୍ୟାରେ ପଡ଼ିଥିବା ସମୟରେ ସେ ତାର ବୁଦ୍ଧି ଖଟେଇ କେମିତି ବାଘର କବଳରୁ ବଞ୍ଚିବ, ତ ସେଇ ହିସାବରେ ତାର କାର୍ଯ୍ୟଟି କଲା। ଫଳରେ ସେ ବାଘ ମୁହଁରୁ ବଞ୍ଚିପାରିଲା। ତ thanks for watching. ଏଇଟା ଗୋଟେ ମୋରାଲ୍ ପଏଣ୍ଟ।